ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆଜି ଭାତ ସାଙ୍ଗରେ ମାଖନ ଶାଗ ଖାଇବା ପାଇଁ ଇଚ୍ଛା ହେଲା ତ ମୁଁ ପଳେଇଲି ବାଡ଼ିକୁ। ବାଡ଼ିରେ ଯାଇକି ଦୁଇଟା ଡଙ୍କ ଶାଗ ଛିଡ଼େଇ ଆଣିଲି ଆଉ ତା ସାଙ୍ଗରେ ମାଖନଟେ ପଡ଼ିଥିଲା, ପାଚି ଯାଇଥିଲା, ତାକୁ ବି ନେଇ ଆସିଲି। ଆଣିକି ତାକୁ ଭଲସେ ଛଡ଼େଇ ଛୁଡ଼ାକି ପୁରା କୁଚୁ କୁଚୁ କରିକି କାଟିଦେଲି। କାଟି ଦେଇ ସାରିଲା ପରେ ତାକୁ ଆମେ କରେଇରେ ପକାଇଦେଲି। ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ଦେଇକିନା ତାକୁ ଟିକେ ଭଲସେ ଭାଜିଦେଲି। ତାପରେ ପୁଣି କଞ୍ଚା ବାଦାମକୁ ବାଟି ଦେଇଥିଲି, ସେ କଞ୍ଚା ବାଦାମ ବଟା ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ବି ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୋ ଫେଭରେଟ୍, ଆରେ ଶାଗ ଖାଇବ, ତା'ର ଡଙ୍କ ପୁଣି ଖାଇବେନି? ତା ଡଙ୍କ ନେଇ ଆସିଲି। ତା ଡଙ୍କ ସବୁ ଧୋଇ ଦେଇଥିଲି। ଧୋଇ ଦେଇକି ସେଥିରେ ପୁଣି ପକାଇଦେଲି। ସେ ଡଙ୍କକୁ ପକାଇଦେଲି। ପକାଇ ଦେଇକି ପୁଣି ମିକ୍ସ କରିଦେଲି। ଲୁଣ, ଶାଗ, ବାଦାମ ଆଉ ଡଙ୍କକୁ ମିକ୍ସ କରିଦେଲି। ମିକ୍ସ କରିଦେଇକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଏବେ 10 ମିନିଟ୍ ହେଇଯାଇଛି, ମୋ ଶାଗ ବି ହେଇଯାଇଛି, ଡଙ୍କ ବି ଭଲସେ ସିଝି ଯାଇଛି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ବାହାର କରିସାରିଲା ପରେ କଡ଼େଇରେ ତେଲ ରଖିକି ତେଲ ଗରମ କରିଦେଲି। ସେଥିରେ ଟିକେ ସୋରିଷ ପକାଇଦେଲି। ସୋରିଷ ଭଲସେ ଭାଜି ହେଇଗଲା ପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ପୁଣି ଭାଜିଦେଲି। ଭଲସେ ଭାଜିକି ସେ ରସୁଣ ଟିକେ ଲାଲ ହେଇଗଲା। ଲାଲ ହେଇଗଲା ପରେ ଶାଗ ଯେଉଁ ଅଲଗା ରଖିଥିଲି, ତାକୁ ମିଶାଇ ଦେଲି। ମିଶାଇ ଦେଇକି ପୁଣି ତାକୁ ମିକ୍ସ କରିଦେଲି ରସୁଣ ସାଙ୍ଗରେ। ବଢ଼ିଆ ସେ ପୁରା ମିକ୍ସ ହେଇଗଲା। କି ସ୍ମେଲ୍ ଆସୁଛି! ଆପଣମାନେ ବି କେବେ ଖାଇକିନା ଦେଖିବେ ଏମିତି ବନେଇକି ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ।